ତୁଳା ରାଶି ତୁଳା ରାଶି ପାଇଁ ବୋଲି ଏହା ଆପଣଙ୍କର ନବମ ଘରେ ଯେଉଁ ଜାଗାରେ କି ଆପଣଙ୍କର ଶୁକ୍ର ଆଉ ଆପଣଙ୍କର ବୁଧଙ୍କର ମିଳନ ହେବାର ଅଛି। ନବମ ଘରେ ଶୁକ୍ର ଓ ବୁଧ ଆଉ ଦଶମ ଘରେ ଆପଣଙ୍କର ଦେବଗୁରୁ ବୃହସ୍ପତି 2 ଜୁନରେ ଯାହାକି ଆପଣଙ୍କର ସେଇ ଜାଗାରେ କି ଆପଣଙ୍କର ସିଏ ତାଙ୍କର ଉଚ୍ଚ ରାଶିକି ଯାଉଛନ୍ତି। ଆପଣଙ୍କୁ କ'ଣ ମିଳିବ ଦେଖନ୍ତୁ, ପ୍ରଥମରୁ ହିଁ ଆପଣଙ୍କର ଯଦି କିଛି ଲଙ୍ଗ୍ ରିଲେସନସିପ୍ ଯଦି ଆପଣଙ୍କର କିଛି ରୋମାନ୍ସ ହେରିକାରେ ଅଛି, ମୁଁ ଆପଣଙ୍କୁ କହିବି ତାହା ଫଳପ୍ରଦ ହେବ। ସେଇ ସବୁ ରିଲେସନସିପ୍ ଆପଣ ଏନଗେଜମେଣ୍ଟ ତାପରେ ମ୍ୟାରେଜ୍ ବି ଆପଣ ଆଗାମୀ ସମୟରେ ବି କରିବାକୁ ଯିବେ, କାରଣ ଏଇ ଜାଗାରେ ବର୍ତ୍ତମାନ ବୃହସ୍ପତି ଏବେ ଲମ୍ବା ସମୟ ଯାକେ ରହିବାର ଅଛନ୍ତି, ଅକ୍ଟୋବର ମାସ ଯାକେ। ତେଣୁ ଏହା ବହୁତ ବେଶୀ ଫଳପ୍ରଦ ହେବ। ଏଇ ବୁଧଙ୍କର ଆଉ ଶୁକ୍ରଙ୍କର ଏଇ ମିଳନ ଦ୍ୱାରା ଆପଣଙ୍କର ଏଇସବୁ ଜିନିଷ ଫଳପ୍ରଦ ହେବ। ଲଭ୍ ରୋମାନ୍ସରେ ଆପଣଙ୍କର ସକ୍ସେସଫୁଲିଟି ଆପଣ ଏଇଟା ଜାଗାରେ ଦେଖିପାରିବେ। ଏବେ କଥା ଆସିଲା ଆପଣଙ୍କ କ୍ୟାରିୟର ଉପରେ। କିଛି ବି ଫରେନ୍ ରିଲେଟେଡ୍ କ୍ୟାରିୟର ଯଦି ଆପଣ ଅଲରେଡ଼ି ଫରେନ୍ରେ ଅଛନ୍ତି, ଯିବା କଥା ମୁଁ କହୁନି, ଯଦି ଆପଣ ଫରେନ୍ରେ ଅଛନ୍ତି ତା ଦ୍ୱାରା ଆପଣଙ୍କୁ ଭାଗ୍ୟର ଯେଉଁ କୁହନ୍ତିନି ଭାଗ୍ୟର ବହୁ ଭାବ ଯାଇକି ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳିବ ସେଇ ଜାଗାରେ। ଆପଣ ଯଦି କିଛି ନିଜର ଘର କିଣିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଫରେନ୍ରେ ରହିକିରି କିଛି ରିଏଲ୍ ଇଷ୍ଟେଟ୍ରେ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବାର ଅଛି, ସେସବୁ ଜିନିଷ ଆପଣଙ୍କୁ ବହୁ ଭାବରେ ମିଳିବ। କାରଣ ଆପଣ ନବମ ଆଉ ଆପଣଙ୍କ ଦଶମ ଭାବରେ ଆପଣଙ୍କର ଦୁଇଟି ତିନୋଟି ଲେଖେ ଶୁଭ ଗ୍ରହ ଆଉ ତାଙ୍କର ଯେଉଁ ତାଙ୍କର ଯେଉଁ ଆକ୍ଟିଭେସନର ଯେଉଁ ଶକ୍ତି, ସେ ଆକ୍ଟିଭେସନର ଶକ୍ତି ପାଇଁ ବୋଲି ଆପଣଙ୍କୁ ଏଇସବୁ ଜିନିଷ ହେଉଛି। ମୁଁ ଆପଣଙ୍କୁ କହିଥିଲି ଆପଣଙ୍କର ଯେମିତି ରିଲେସନସିପ୍ରେ ଭଲ ଅଛି, ସେମିତି ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରେ ବି ତୁଳା ରାଶି ଆଉ ଲଗ୍ନ ଦୁଇ ଜଣଙ୍କ ପାଇଁ ବୋଲି ଆପଣଙ୍କର ଏଇ ଜୁନ୍ ମାସଟି ବି ବହୁତ ବେଶୀ ଉତ୍ତମ ରହିବ। କେବଳ କଥା ହେଲା କ'ଣ, ବେଳେବେଳେ କ'ଣ ହୁଏ ନା, ଆମେ ବେଳେବେଳେ ବହୁତ କିଛି ଜିନିଷ ଆମର ଯେଉଁ ଡୋମେଷ୍ଟିକ୍ ଲାଇଫ୍ରେ ଯେଉଁଟାକୁ ଆମେ କହୁଛୁ ଭର୍ବାଲ୍ ସ୍ପ୍ୟାଟ୍, ମାନେ ଏହା କି ନିଜ ରିଲେସନସିପ୍ରେ ଟିକେ ହିଚ୍ ଆସିବା କଥା ଆସିବ। କାରଣ ଆପଣଙ୍କର ଯେଉଁ ଶୁକ୍ର ଆଉ ବୁଧଙ୍କ ଉପରେ ନଜର ଅଛି, କାରଣ ରାହୁଙ୍କର ନଜର ରହିବ। ତ ସେଇ ଯେଉଁ ତାଙ୍କର ଯେଉଁ ଆସ୍ପେକ୍ଟ ପାଇଁ ବୋଲି ଆପଣଙ୍କର ଘର କଳହ ରହିବାର ଚାନ୍ସେସ୍ ରହିବ। ସେଇଟା ଗୋଟିଏ ଜିନିଷ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ବାକି ମୋ ହିସାବରେ ହେଲ୍ଥ, ଏଡୁକେସନ୍ ଆଉ ଆପଣଙ୍କର କହିବାକୁ ଗଲେ ରୋମାନ୍ସ ଲାଇଫ୍ ଆପଣଙ୍କୁ ଆଗରୁ କହିଛି, ଆଉ ଇନଭେଷ୍ଟମେଣ୍ଟ ଇନ୍ ଫରେନ୍ ପ୍ରପର୍ଟିଜ୍, ଆବ୍ରୋଡ଼ରେ ଅଛନ୍ତି ଯଦି କିଛି ପିଆର୍ ଫିଆର୍ ପାଇଁ ବୋଲି ଟ୍ରାଏ କରୁଛନ୍ତି, ଭାଗ୍ୟର ସାହାଯ୍ୟ ଆପଣଙ୍କୁ ମିଳିବ, ଭାଗ୍ୟର ସପୋର୍ଟ ମିଳିବ। ସେଇ ସବୁ ଜିନିଷରେ ଆପଣଙ୍କୁ ସଫଳତା। ମୁଁ କହିବି ଏଇଟା ଆପଣଙ୍କୁ ବି ଏକ ଶୁଭ ସମୟ ତୁଳା ରାଶି ପାଇଁ ବୋଲି ଆଉ ତୁଳା ଲଗ୍ନ ପାଇଁ ବୋଲି। ଏଇ ସମୟର ବହୁତ ଭଲ ଭାବରେ ଆପଣ ଉପଯୁକ୍ତ କରନ୍ତୁ।